1971 ଇଣ୍ଡୋ ପାକ୍ ଯୁଦ୍ଧରେ ବିଜୟୀ ହୋଇଥିଲା ଭାରତ। ଯୁଦ୍ଧ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳନ କରୁଛି ସ୍ୱତନ୍ତ୍ର ଉତ୍ସବ। ଦେଶବାସୀ ବୀର ଯବାନମାନଙ୍କୁ ମନେ ପକାଉଥିବା ବେଳେ ଏହାର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପରିକ୍ରମା କରୁଛି ସ୍ୱର୍ଣ୍ଣିମ ବିଜୟ ମଶାଲ। ନଭେମ୍ବର 1, 2021 ସୋମବାର ସକାଳେ ଏହି ମଶାଲ ପହଞ୍ଚିଥିଲା ଭୁବନେଶ୍ୱର ସୈନିକ ସ୍କୁଲ ପରିସରରେ। ବ୍ୟାଣ୍ଡର ଧୂନସାଙ୍ଗକୁ ଭାରତ ମାତା କି ଜୟ ନାରାରେ ପରିବେଶ ପ୍ରକମ୍ପିତ ହୋଇଥିବା ବେଳେ ଏକ ସୁସଜ୍ଜିତ ଗାଡ଼ିରେ ସ୍ଥାପିତ ଏହି ଦୀପ ଶିଖାକୁ ସେନା ଓ ସ୍କୁଲ ପକ୍ଷରୁ କରାଯାଇଥିଲା ସ୍ଥଳ। ନିମନ୍ତ୍ରିତ ଅତିଥିମାନଙ୍କ ଗହଣରେ ଇଣ୍ଡୋ ପାକ୍ ଯୁଦ୍ଧର ସ୍ମୃତିକୁ ନେଇ ପରିବେଷିତ ହୋଇଥିଲା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହାରି ଭିତରେ ଦେଖିବାକୁ ମିଳିଥିଲା ନିଆରା ଏକ ଦୃଶ୍ୟ। ୟୁନିଫର୍ମ ପୋଷାକରେ ସଜ୍ଜିତ ହୋଇ 10 ଜଣ ବାଳିକା ତ୍ରିରଙ୍ଗା ପତାକା ତଳେ ସ୍କୁଲର ଅଧ୍ୟକ୍ଷଙ୍କ ସହିତ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସାରା ଦେଶରେ ସୈନିକ ସ୍କୁଲଗୁଡ଼ିକରେ ବାଳକ ଶିକ୍ଷା ପ୍ରଚଳିତ ଥିବାବେଳେ ଚଳିତ ଶିକ୍ଷାବର୍ଷଠାରୁ ପ୍ରଥମ କରି ବାଳିକାମାନଙ୍କୁ ପ୍ରବେଶ ଅଧିକାର ମିଳିଥିବାରୁ ଏଠାରେ ପ୍ରଥମ ବ୍ୟାଚ୍ରେ 10 ଜଣ ବାଳିକାଙ୍କୁ ନାଁ ଲେଖାଯିବାର ସୁଯୋଗ ମିଳିଥିବା କହିଛନ୍ତି ସ୍କୁଲ ଅଧ୍ୟକ୍ଷ। ସେ କହିଛନ୍ତି ଯେ ଏଠାରେ 25%ରୁ 100% ଯାଏଁ ଛାତ୍ରବୃତ୍ତି ସୁବିଧା ସହିତ ଘୋଡ଼ା ଚଢ଼ାଠାରୁ ସନ୍ତରଣ ଯାଏଁ ଭିତ୍ତିଭୂମି ରହିଛି। ଅଧିକରୁ ଅଧିକ ବାଳିକାମାନେ ସୈନିକ ସ୍କୁଲକୁ ଆସିବାକୁ ସେ ନିବେଦନ କରିଛନ୍ତି। ଟୁ ହୋଷ୍ଟ ସ୍ୱର୍ଣ୍ଣିମ ବିଜୟ ବର୍ଷ ମଶାଲ ଇଏ ବଡ଼ି ରେୟର ହେ କି ଦିସ୍ ଟାଇପ୍ ଅଫ ମଶାଲ ଡଜନ୍ କମ୍ ଏଭ୍ରିୱେର ଆଣ୍ଡ ସାଇନିକ ସ୍କୁଲ ଭୁବନେଶ୍ୱର ଇଜ୍ ଭେରି ପ୍ରାଉଡ଼ ଟୁ ହୋଷ୍ଟ ଦ ସେମ୍ ଆର୍ ହମାରେ ବିଚ୍ ମେ ये 10 लड़कियां इनको बुलाया गया है एंड दे आर द न्यू एडमिशन द फर्स्ट बैच एडमिशन इनके स्कूल में हुए हैं उसमें से 5 लड़कियां हैं जो ओडिशा के हैं और बाकी 5 बाहर के स्टेट के हैं और आने वाले दिन में हम ये सोचते हैं कि ये इसका स्ट्रेंथ बढ़ेगा अभी फिलहाल उनका अभी 10 का रखा हुआ है। ओडिशार 5 बालिकांको समेत मोट 10 जन बालिका प्रथम बैच रो छात्री भाबे पाइछंती सुजोग किए बालेश्वर आसी तो ଆଉ କିଏ ଆସିଛନ୍ତି କୋରାପୁଟରୁ। ସୈନିକ ସ୍କୁଲରେ ବାଳିକାମାନେ ପାଠ ପଢ଼ିପାରିବେ ବୋଲି କେନ୍ଦ୍ର ସରକାର ଐତିହାସିକ ନିଷ୍ପତ୍ତି ନେବା ପରେ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଏହି ବାଳିକାମାନେ ଏଠାରେ ପହଞ୍ଚିଛନ୍ତି। ବାଲେଶ୍ୱରର ଝିଅ ପଲ୍ଲବୀ ଦଳେଇ କହିଛନ୍ତି ଯେ ଏଠାରେ NDA କ୍ଲିୟର କରିବା ପାଇଁ ଭିତ୍ତିଭୂମି ରହିଛି। ଭବିଷ୍ୟତରେ ମୁଁ ଜଣେ ବାୟୁସେନାର ଅଧିକାରୀ ଭାବେ ନିଜକୁ ଗଢ଼ିବାର ଲକ୍ଷ୍ୟ ରଖିଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ କହିଥିଲେ ଯେ ରାଜ୍ୟ ତଥା ଦେଶର ସୈନ୍ୟମାନଙ୍କ ପାଇଁ ଆମେ ଗର୍ବିତ। ମୋତେ ବହୁତ ଖୁସି ଲାଗୁଛି କାରଣ ଏଇ ସ୍କୁଲ ଆଗ ବଏଜ୍ଙ୍କ ପାଇଁ ଥିଲା ଏଇଠି ଗର୍ଲସ୍ଙ୍କ ପାଇଁ ସବୁ ଫ୍ୟାସିଲିଟି ଅଛି ଗର୍ଲସ୍ ଆଉ ବଏଜ୍ ଭିତରେ କିଛି ବି କମ୍ପାରିଜନ୍ ନାହିଁ। ମୋତେ ଇଣ୍ଡିଆନ୍ ଏୟାରଫୋର୍ସ ଅଫିସର ହେବାର ଅଛି ସେଥିପାଇଁ ସୈନିକ ସ୍କୁଲ ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁସନ୍ ଯେଉଁଟା କ୍ୟାଡେଟ୍ସକୁ NDA କି ସେଇଟା ଜଏନ୍ କରିବା ପାଇଁ ହେଲ୍ପ କରେ। ଆମେ ଫାର୍ଷ୍ଟ ବ୍ୟାଚ୍ ଅଛି ତ ମୁଁ ବହୁତ ପ୍ରାଉଡ଼ ହେଉଛି ମୋ ପାଇଁ ତ ଯଦି ଆଉ ଓଡ଼ିଶାର ଗର୍ଲସ୍ ଆସିବେ ଏଇ ସ୍କୁଲରେ ତ ଆମ ଇଣ୍ଡିଆରେ ବହୁତ ପ୍ରାଉଡ଼ ହେବ ଆମ ଗର୍ଲସ୍ ପାଇଁ। ଏଇଠି ଭଲିବଲ୍ ଗ୍ରାଉଣ୍ଡ ଅଛି ଫୁଟବଲ୍ ଗ୍ରାଉଣ୍ଡ ଅଛି ଅବଷ୍ଟାକଲ୍ସ ଅଛି ସ୍ୱିମିଂ ଅଛି ହର୍ସ ରାଇଡ଼ିଂ ଅଛି ଆଣ୍ଡ ଏଟ୍ସେଟ୍ରା ମେନି ମୋର। ସୈନିକ ସ୍କୁଲ ଭୁବନେଶ୍ୱରକୁ ବିଜୟ ମଶାଲ ଯେଉଁ ଆସି ପହଞ୍ଚିଛି ତେଣୁ ଏଇଠି ମୁଁ ଆମର ଯେଉଁ ପିଲାମାନେ ଅଛନ୍ତି ସୈନିକ ସ୍କୁଲରେ ପଢ଼ୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସେମାନଙ୍କୁ ଆଜି କିଛି କହିବା ପାଇଁ ସୁଯୋଗ ମିଳିଲା ଆଉ ଆମେ ବହୁତ ଗର୍ବିତ। 1971 ୱାର୍ର ଯେଉଁ କଲଚରାଲ୍ ଇଭେଣ୍ଟ ସେମାନେ ଦେଖେଇଲେ ଏବଂ ଓଡ଼ିଶାର ଡିଫେନ୍ସ ଫୋର୍ସେସ୍ ପାଇଁ ଆମେ ସବୁବେଳେ ଗର୍ବ କରୁ ଭାରତବର୍ଷର ଏବଂ ଆମେ ଏଇ ଡିଫେନ୍ସ ଫୋର୍ସେସ୍ମାନଙ୍କର ଯେଉଁ ବଳିଦାନ ରହିଛି ଏବଂ ତାଙ୍କର ଯେଉଁ ସେଲ୍ଫଲେସ୍ ସର୍ଭିସ୍ ରହିଛି ନେସନ୍ ବିଲ୍ଡିଂରେ ତାକୁ ଆମେ ସବୁବେଳେ ସମର୍ଥନ କରୁଛୁ। ରାଜ୍ୟରେ ଥିବା ସୈନିକ ସ୍କୁଲଗୁଡ଼ିକର ବିକାଶ ଦିଗରେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସଚିବ ସୂଚାଇଥିଲେ। ସୈନିକ ସ୍କୁଲରେ ପଢ଼ିବାର ସୁଯୋଗ ଦେଇ ବାଳିକାଙ୍କ ସ୍ୱପ୍ନକୁ ସାକାର ରୂପ ଦିଆଯାଇଥିବାରୁ ପ୍ରତିରକ୍ଷା ଦିଗରେ ନିଆରା ଏକ ଧାରା ଆଗାମୀ ଭବିଷ୍ୟତରେ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।